ମା'ଙ୍କ କରୁଣା ଥିଲେ ଶାଳ ଗଛଙ୍କ ବରଗଛ ମୂଳେ ବି ପୂଜା ପାଇବେ ମା ତାରିଣୀ। ସେହିପରି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବୋତାମୁଣ୍ଡାଇ ଗ୍ରାମରେ। ଜଣେ କ୍ୟାନ୍ସର ରୋଗୀ ମେଡିକାଲରୁ ଫେରିବା ପରେ ସୁଦାମ ଚରଣ ସାହୁଙ୍କ ପ୍ରେରଣାରେ ମା ତାରିଣୀଙ୍କ ସୁମରଣା କରି ତାରିଣୀଙ୍କ କୃପା ଲାଭ କରି ଦେହ ସୁସ୍ଥ ହୋଇଥିଲେ ଏବଂ ତାଙ୍କ ମୂଲ୍ୟବାନ ଜମିକୁ ମା ତାରିଣୀଙ୍କ ନାମରେ ଉତ୍ସର୍ଗ କରିଦେଇଥିଲେ। ସେହି ଦିନଠାରୁ ମା ତାରିଣୀଙ୍କ ଭକ୍ତ ସୁଦାମ ଚରଣ ସାହୁ ଗ୍ରାମବାସୀଙ୍କ ଉଦ୍ୟମରୁ ଗାଁ ଭିକ୍ଷା କରି ମନ୍ଦିର ସ୍ଥାପନ କରି ଯଜ୍ଞ ଅନୁଷ୍ଠିତ ହୋଇ ମାତାରାଣୀ ସ୍ଥାପନ କରାଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ ଜଳଯାତ୍ରା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ସୂର୍ଯ୍ୟପୂଜା, ଗୋପୂଜନ ଅନୁଷ୍ଠିତ ହୋଇଥିଲା। ଆଜି ତୃତୀୟ ଦିନରେ ସମସ୍ତ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ସହିତ ମା ତାରିଣୀଙ୍କ ମନ୍ଦିର ପ୍ରବେଶ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ମୁଁ ହେଉଛି ପଣ୍ଡିତ ଶ୍ରୀ ଉପେନ୍ଦ୍ରନାଥ ଦାସ, ଆଉ ଆମ୍ଭେ ଏଇ ବୋଦାମୁଣ୍ଡି ଗ୍ରାମସ୍ଥ ଏ ଯେଉଁ ପ୍ରତିଷ୍ଠା, ମା ତାରିଣୀଙ୍କ ପ୍ରତିଷ୍ଠା ହେଉଛି, ମୁଖ୍ୟ ପୁରୋଧା ପଣ୍ଡିତ ନିରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ଆମେ ପୂଜା କର୍ମ କରିଆସୁଛୁ। ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ, ଆଉ ମାତ୍ର କିଛି ସମୟ ପରେ ପୂର୍ଣ୍ଣାହୁତି ହେବ। ପ୍ରଥମ ଦିନ ଆମର ଅଙ୍କୁରାରୋପଣ କରାହେଇଥିଲା, ତା ପରଦିନ ଜଳଯାତ୍ରା କରାହେଇଥିଲା। ଜଳଯାତ୍ରା ପରେ ଆସିଲା ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଆଉ ପ୍ରତିଦିନ ଯଜ୍ଞ ଆହୁତି, ଆଉ ସମସ୍ତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା, ଆଉ ମା ତାରିଣୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଏଇ ପୂର୍ଣ୍ଣାହୁତି ଦିବସରେ ଆଜି ମାଙ୍କର ମନ୍ଦିର ପ୍ରବେଶ ମଧ୍ୟ ହୋଇଯାଇଛି, ଆଉ ମା ସର୍ବସାଧାରଣମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସମସ୍ତ ଗ୍ରାମବାସୀମାନଙ୍କର ଆଉ ସମସ୍ତ ଭକ୍ତଜନମାନଙ୍କର ଆଶା ଯେ ମା ତାଙ୍କୁ ତାଙ୍କ ପଣତ କାନିରେ ଘୋଡ଼ାଇ ରଖି ମଙ୍ଗଳ ପ୍ରଦାନ କରିବେ। ଏହି ବିଶ୍ୱାସ, ଅତୁଟ ବିଶ୍ୱାସ ଜନସାଧାରଣମାନଙ୍କର ରହିଅଛି। ସୁଦାମ ଚରଣ ସାହୁ, ବୋଦାମୁଣ୍ଡି ପିକଳ। ଉଦ୍ଦେଶ୍ୟଟା କ'ଣ? ମୁଁ ମୋର ଆରାଧ୍ୟ ଦେବୀ ମା ତାରିଣୀ। ମୁଁ ପ୍ରତି ସଂକ୍ରାନ୍ତି ମାଙ୍କ କତିକି ଯାଏ। ଆମର ଏଠି ଜଣକୁ କ୍ୟାନ୍ସର ହେଇଥିଲା। ସେ ମେଡ଼ିକାଲରୁ ଫେରି ଆସିଲା ପରେ ତାକୁ ମୁଁ କହିଲି, ଚାଲ ଘଟଗାଁ ଗଲେ ତମେ ଭଲ ହେଇଯିବ। ସେଠୁ ତାପରେ ସେ ମାଙ୍କ ଆଶ୍ରିତରେ ରହିଲେ। ମାଙ୍କ ଆଶ୍ରିତ ରହିଲା ପରେ 6 ମାସ ପରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ। ତାପରେ ଏଇ ଜାଗାଟିକୁ ସେ ଦାନ କଲେ। ସେଇଠି ଆମେ ମନ୍ଦିର ବନେଇଲୁ। ଭିକ୍ଷା ଫିକ୍ଷା କରିକି ସବୁଆଡ଼େ ଆମେ ମନ୍ଦିରଟି ବନେଇଲୁ। ନାରାୟଣ ରଣା। ମନ୍ଦିରଟି ଫାଷ୍ଟ ଆମେ ଭିକ୍ଷା କଲୁ, ଭିକ୍ଷା କରିକି ଆରମ୍ଭ କରିଛୁ। ଆଉ ମାଙ୍କର କଣ କିଛି ସ୍ୱପ୍ନାଦେଶ ଥିଲା? ସେ ସେମିତି ଥିଲା ଆରାଧ୍ୟ ଦେବୀ, ମାଙ୍କ ଆଜ୍ଞାମାଳ ମଧ୍ୟ ଆପେ ଆସିକି ଆମ ପାଖରେ ପହଞ୍ଚିଲା। ଆପଣ ଆଗେ ଘଟଗାଁ ଯାଉଥିଲେ, ଏବେ ଘଟଗାଁ ଯିବେନି, ଆପଣ ନିଜ ଏରିଆର ତାରିଣୀ ମନ୍ଦିର ଦର୍ଶନ କରିବେ ଆଉ ଗ୍ରାମବାସୀଙ୍କ ଦର୍ଶନ କରିବେ। କେତେ ଖୁସି ଅନୁଭବ କରୁଛନ୍ତି? ହଁ, ବହୁତ ଖୁସି। ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। କାଲି ଆମର ଆସିଥିଲେ ପ୍ରବଚନରେ ବାବା ଆସିଥିଲେ, ସେ ମଧ୍ୟ ସମସ୍ତଙ୍କୁ ଜଣେଇଲେ ଯେ ଖାଲି ଠାକୁର ରଖିଲେ ହବନି, ତାର ପ୍ରତିଦିନର ପୂଜା କେମିତି ହବ, ସମସ୍ତଙ୍କର ହାତ ବଢ଼ିବା ଉଚିତ। ସମସ୍ତେ ସେଥିପାଇଁ ସୁଦାମ ଭାଇ ସାଙ୍ଗରେ ସହଯୋଗ କର। ସମସ୍ତଙ୍କୁ ଏକଥା ଜଣେଇଲେ। ମୋ ନାଁ ପ୍ରତାପ କୁମାର ଦାସ, ବୋଦାମୁଣ୍ଡାଇ, ସାଲେପୁର, କଟକ। ବୋଦାମୁଣ୍ଡାଇ ଗ୍ରାମର ଶ୍ରୀଯୁକ୍ତ ସୁଦାମ ଚରଣ ସାହୁଙ୍କର ଉଦ୍ୟମରେ ଦୀର୍ଘ ଦିନ, ଦୀର୍ଘ 6 ବର୍ଷ ହେଲା ସେ ବହୁତ ଉଦ୍ୟମ କରି ମନ୍ଦିରଟାକୁ ପ୍ରତିଷ୍ଠା କରିଛନ୍ତି ଏବଂ ଗ୍ରାମବାସୀମାନଙ୍କର ଅନେକ ଅବଦାନ ରହିଛି ଏବଂ ସମସ୍ତଙ୍କର ଉଦ୍ୟମରେ ଆଜି ମନ୍ଦିରରେ ଆମର ଠାକୁର ଆସି ପହଞ୍ଚିଛନ୍ତି ଏବଂ ଆଜିର ପୂର୍ଣ୍ଣାହୁତି ଏବଂ ଭୋଜିର ମହୋତ୍ସବ, ତା ସହିତ ଆମେ ଆଜି ସନ୍ଧ୍ୟାରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। 1, 2, 3, 3 ଦିନ ହେଲା ଆରମ୍ଭ କରାଯାଇଛି ଏବଂ ଆଜି ହେଉ ତାର ପୂର୍ଣ୍ଣାହୁତି। ଆମର ଯେଉଁ ସୁଦାମ ଚରଣ ସାହୁ, ସେ ପ୍ରତିବର୍ଷ ଆମର ତାରିଣୀ ମନ୍ଦିରକୁ ଯାଆନ୍ତି, କେନ୍ଦୁଝର ତାରିଣୀ ମନ୍ଦିରକୁ, ଏବଂ ଠାକୁରଙ୍କ ସହିତ ସେ ଏଭଳି ନିବିଡ଼ ସମ୍ପର୍କ ତାଙ୍କର ଆସିଲା ଯେ ସେ ନିଜେ ଏଠି ତାରିଣୀ ମନ୍ଦିର ସ୍ଥାପନ କରିବା ପାଇଁ ପ୍ରତିଜ୍ଞା ନେଇ ଉଦ୍ୟମ ଚାଲୁ ରଖିଥିଲେ। ତାର ସଫଳତାର ଶେଷ ପାହାଚରେ ପହଞ୍ଚି ପାରିଛି। ଆମେ ଏକୁଟିଆ ଖୁସି ନୁହେଁ, ଆମ ଏ ଏରିଆର ଅନେକ ଲୋକ ବହୁତ ଖୁସି ଅନୁଭବ କରିବେ, କାରଣ ଆମେ ଠାକୁରଙ୍କୁ ପାଖରେ ପାଇଲୁ। 3 ଦିନ ବ୍ୟାପୀ ସନ୍ଧ୍ୟାରେ ପାଲା, ପ୍ରବଚନ, ଭଜନ ଗ୍ରାମବାସୀଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।